ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟାଏ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ଆଜି ଆମେମାନେ ଜାଣିବା ଶଙ୍ଖ ଧ୍ୱନି ବିଷୟରେ, ଆଉ ଶଙ୍ଖ ବଜାଇଲେ କ'ଣ କ'ଣ ଲାଭ ହୁଏ ଆଉ କ'ଣ କ'ଣ କ୍ଷତି ହୁଏ ତାହା ଏହି ଭିଡ଼ିଓରେ ଆମେମାନେ ଜାଣିଯିବା। ବନ୍ଧୁଗଣ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନ ଆସିଛନ୍ତି ତେବେ ଏହି ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହାଦ୍ୱାରା ମୁଁ ଯାହା ବି କିଛି ଲେଟେଷ୍ଟ ଭିଡ଼ିଓକୁ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ହଁ ବନ୍ଧୁଗଣ, ଆଜିର ବିଷୟବସ୍ତୁ ଥିଲା ଶଙ୍ଖ ବଜାଇଲେ ଲାଭ କ'ଣ, କ'ଣ କ'ଣ ଲାଭ ହୁଏ ବର୍ତ୍ତମାନ ଆମେମାନେ ଜାଣିବା। ଆମେ ହେଉଛୁ ହିନ୍ଦୁ, ଆମ ହିନ୍ଦୁ ପରମ୍ପରାରେ ଶଙ୍ଖ ଧ୍ୱନିକୁ ବେଶ ଶୁଭଙ୍କର ମନେ କରାଯାଏ। ଏକବିଂଶ ଶତାବ୍ଦୀରେ ପାଦ ଥାପିବା ସତ୍ତ୍ୱେ ଏବେ ମଧ୍ୟ ଅଧିକାଂଶ ଲୋକେ ସକାଳ ଓ ସନ୍ଧ୍ୟା ସମୟରେ ଓ ଠାକୁର ପୂଜା ବେଳେ ଶଙ୍ଖ ଫୁଙ୍କିଥାନ୍ତି ଓ ପୂଜା କରିଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ ନିୟମିତ ଶଙ୍ଖ ବଜାଇଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ। ଯଥା ଆୟୁର୍ବେଦ ଅନୁସାରେ ଶଙ୍ଖ ବଜାଇଲେ ଶରୀରର ବିଭିନ୍ନ ଅଙ୍ଗ ଉତ୍ତମ ଭାବେ କାର୍ଯ୍ୟକାରୀ ହେବା ସହ ବେକର ମାଂସପେଶୀ ଭଲ ଭାବେ ସକ୍ଷମ ବା କାର୍ଯ୍ୟକ୍ଷମ ହୋଇଥାଏ। ମହିଳାମାନେ ନିୟମିତ ଭାବେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ସେମାନଙ୍କ ତ୍ୱଚା ସଂକୁଚିତ ପ୍ରସାରିତ ବ୍ୟାୟାମ ଅନ୍ତର୍ଭୁକ୍ତ ହୋଇଥାଏ। ଚକ୍ଷୁର ଜ୍ୟୋତି ବୃଦ୍ଧି କରିବାକୁ ଚାହୁଁଥିଲେ ଏହି ପ୍ରକ୍ରିୟା ପ୍ରତ୍ୟହ କରନ୍ତୁ। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ନିୟମିତ ଶଙ୍ଖ ଫୁଙ୍କିଲେ ହୃଦଘାତର ବା ହୃଦଘାତ ଯେଉଁ ଆମର ହାର୍ଟ ଆଟାକ୍ ଯେଉଁ ଇଂଲିଶରେ କୁହନ୍ତି ତାହାର ଆଶଙ୍କା ମଧ୍ୟ ଯଥେଷ୍ଟ କମ୍ ଥାଏ। ଆଉ ପ୍ରୋଷ୍ଟେଷ୍ଟ ଗୋଟେ ପ୍ରକାରର ରୋଗ, ସେଥିରୁ ବର୍ତ୍ତିବାକୁ ଚାହୁଁଥିଲେ ଲୋକମାନେ ପ୍ରତ୍ୟହ ବା ପ୍ରତ୍ୟେକ ଦିନ ନିୟମିତ ଭାବରେ ଶଙ୍ଖ ବଜାଇବା ଖୁବ୍ ଲାଭକାରୀ ବୋଲି ଏକ ପରୀକ୍ଷାରୁ ଜଣାପଡ଼ିଛି। କେତେ ପରୀକ୍ଷାରୁ ଜଣାପଡ଼ିଛି। ଏମିତି ବହୁତ ଲୋକଙ୍କୁ ନେଇ ଗବେଷଣା କରାଯାଇଥିଲା। ଆଉ ଗବେଷଣାରୁ ଏ ଶଙ୍ଖ ବିଷୟରେ ଏକ ତର୍କ ଚାଲିଥିଲା। ଆଉ କେଉଁମାନେ ଅଧିକ ସମୟ ପର୍ଯ୍ୟନ୍ତ ଶଙ୍ଖ ବଜାଇ ପାରୁଥିଲେ ବା ନିୟମିତ ଶଙ୍ଖ ବଜାଉଥିଲେ ସେମାନଙ୍କ ଶରୀର ଟିକେ ସୁସ୍ଥ ରହିଥିବାର ଜଣାପଡ଼ୁଥିଲା। ଡେଲି ଶଙ୍ଖ ବଜାଇଲେ ବହୁତ ଲାଭଦାୟକ। ଖାଲି ମହିଳା ନୁହେଁ, ପୁରୁଷମାନେ ମଧ୍ୟ ବଜାଇବା ଉଚିତ। ଦେଖିବେ ଶଙ୍ଖ ବଜାଇବା ପରେ ପରେ ଦେଖିବେ ପାଟିଟାକୁ ଟିକେ ଟିକେ କେମିତି ଗୋଟେ ଅଡ଼ ଲାଗେ, ସେମିତି କିଛି ସମୟ ଲାଗିବ, ତାପରେ ଛାଡ଼ିଯିବ। ଆଉ ଯଦି ଶଙ୍ଖ ଫୁଙ୍କା ଶିଖିନାହାନ୍ତି, ଡେଲି ଅଳ୍ପ ସମୟ ଯେତିକି ସମୟ ମିଳୁଛି ଆଉ ସନ୍ଧ୍ୟା ସମୟରେ ବା ସକାଳ ସମୟରେ କିଛି କିଛି ଶଙ୍ଖ ବଜାନ୍ତୁ, ଦେଖିବେ ଆପଣଙ୍କ ମନ ପବିତ୍ର ରହିବା ସଙ୍ଗେ ସଙ୍ଗେ ହୃଦୟ ବି ପବିତ୍ର ରହିଯିବ। କାହିଁକିନା କଥାରେ ଅଛି, ନିଜେ ଠିକ୍ ଥିଲେ ସବୁ ଠିକ୍, ଆଉ ନିଜ ଦେହ ମନ ପବିତ୍ର ରହିଲେ ସବୁ ପବିତ୍ର। ଏଥିପାଇଁ ଆପଣ କିଛି ଆଧ୍ୟାତ୍ମିକ କାମ ମଧ୍ୟ କରନ୍ତୁ, ଶଙ୍ଖ ଫୁଙ୍କନ୍ତୁ, ଏହା ଏକ ଭଲ କାମ, କିଛି ଖରାପ କାମ ନୁହେଁ। ହଁ, ଆପଣମାନେ ଚେଷ୍ଟା କରନ୍ତୁ ଆଉ ନିଶ୍ଚୟ ଲାଭ ପାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓଟି ଖୁବ୍ ଛୋଟ ବା ଏତିକି। ଆଉ ମୁଁ ଏଇଠି ରହୁଛି। ଜୟ ହିନ୍ଦ।